ତ ହାଏ ଫ୍ରେଣ୍ଡସ୍, ଜୁହାର। ତ ଏଇଟା ମୁଁ ସକାଳୁ ଗାଧି ଗୁଧା କରି ରେଡ଼ି ହେଇଗନି। ରେଡ଼ି ହେଇକରି ଆସିନି ମୁଇଁ ଉପରକେ। ଉପରକେ ଆସିଲା ପରେ ମୋର୍ ମା ବୋଲା, ତୁ ପିଠା ବନେଇକରି ଖା। ତ ହଁ ବଇନି, ଏଇଟା ମୁଇଁ ପିଠା ବନାବନ ଲାଗିଗନି। ତ ଆପଣମାନେ ଯଦି ଚଖେଲ ପିଠା ବନଉଛନ୍ ବୋଇଲେ ବିରିକେ ଟିକେ ବେଶୀ କରିବେ ଆଉ ଚାଉଲକେ କମ୍ କରିବେ, ତ ବିରି ପିଠା ବହୁତ ଭଲ ହେବା। ଆପଣଙ୍କ ଚକୁଳି ପୁରାପୁରି ସଫ୍ଟ ହେଇଯିବା। ତ ଏବେ ଆମର ଚକୁଳି ହେଇ ଆସିଲା, ତ ମୁଇଁ ତାକେ ଉଲ୍ଟେଇ ଦେନି। ଗୋଟେ ସାଇଡ଼୍ ଉଲ୍ଟେଇବା ପରେ ଆଉ ଗୋଟେ ସାଇଡ଼୍ ଉଲ୍ଟେଇ ଦେନି। ତ ଏବେ ଆମର ପିଠା ରେଡ଼ି ହେଇଗଲା। ତ ମୁଇଁ ତାକେ ବାହାର କରିଦେନି ଗୋଟେ ଜାଗାନ। ତାପରେ ମୁଇଁ ଆନି ଆଉ ଖାଇବାକେ ବସିଗନି। ତ ଏଇଟା ମୋର୍ ମା ଅଲରେଡ଼ି ପନିର କାଟି ଦେଇଥିଲେ, ତ ମୋତେ କହିଲେ, ତୁଇ ଛାନି ପକା। ତ ହଁ ବଇନି, ଆର୍ ମୁଁ କଡ଼େଇନ ତେଲ ଦେନି ଆଉ ତାକେ ଛାନି ପକାନି। ତ ମୁଁ ସବୁ ପନିର ଦେଇଦେନି ଗୋଟେ ଗୋଟେ କରି। ଦେଇ ସାରିଲା ପରେ ମୁଁ ତାକେ ଛାଡ଼ିଦେନି 2 ମିନିଟ୍ ଲାଗି। ତ ଏବେ ଆମର ପନିର ଗୋଟେ ସାଇଡ଼୍ ହେଇଗଲାନ। ହେଇଗଲା ପରେ ମୁଇଁ ତାକେ ଉଲ୍ଟେଇ ଦେନି। ଉଲ୍ଟେଇ ଦେଇ ସାରିଲା ପରେ ମୁଇଁ ତାକେ ଛାଡ଼ିଦେନି ଆଉ 2 ମିନିଟ୍ ଲାଗି। ତାପରେ ମଝିନ ମଝିନ ମୁଇଁ ତାକେ ଉଲ୍ଟେଇ ଦେନି। ତ ଏବେ ଆମର ପନିର ହେଇଗଲା। ହେଇଗଲା ପରେ ମୁଇଁ ତାକେ ବାହାର କରିଦେନି। ତ ମୁଁ ଆଗରୁ ହଳଦୀ ପାଣି ରେଡ଼ି କରିଦେଇଥିନି, ତ ପନିରକେ ତାର ଉପରେ ପକେଇଦେନି। ତ ଆପଣମାନେ ଯଦି ବି ପନିର ଛାନୁଛନ୍ ବୋଇଲେ ହଳଦୀ ପାଏନ୍ କରିଦେଇଥିବେ, କାଣା କି ପନିରଟା ସଫ୍ଟ ହେସି। ତ ଆଉ ଗୋଟେ କଡ଼େଇନ ମୁଁ ତେଲ ଦେଇଦେନି ଆରୁ କ୍ୟାପ୍ସିକମ୍, ସିମଲା ମିର୍ଚ ଦେଇଦେନି ଆଉ ତାକେ ଭାଜିଦେନି। ଯେତେବେଲେ ହେଇଗଲା, ତାକେ ବାହାର କରିଦେନି। ଆଉ ସେ କଡ଼େଇନ ଆଉ ଟିକେ ତେଲ ଦେଇକରି ତାପରେ ମୁଇଁ ଦେଇଦେନି ପିଆଜ। ପିଆଜ ଦେଇ ସାରିଲା ପରେ ତାକେ ଭାଜିଦେନି। ତ ଆମର୍ ପିଆଜ ଯେତେବେଲ୍ ହେଇ ଆସିଲା, ଯେନ୍ତାକି କଲର୍ ଚେଞ୍ଜ ହେଇଗଲା, ମୁଇଁ ତାର୍ ଉପରେ ଦେଇଦେନି ମସଲା, ଯେନ୍ତାକି ଆଗଲିନ ବାଟି ଦେଇଥିନି। ତ ଏଇଟା ମସଲା ମୁଇଁ ବନେଇଥିନି ପିଆଜ, ରସୁଣ, ମିର୍ଚା, ଅଦା ଆର୍ ହଳଦୀକେ ନେଇକିନା। ତ ମୁଇଁ ତାକେ ବାଟି ଦେଇକରି ଯେହେତୁ ଦେଇଦେନି, ଦେଇ ଦେଇ ସାରିଲା ପରେ ମୁଇଁ ତାକେ ଭାଜିଦେନି। ଭାଜି ଦେଇ ସାରିଲା ପରେ ଏବେ ଆମର ମସଲା ହେଇଗଲାନ। ହେଲା ପରେ ଏବେ ଆମେ ତାର ଉପରେ ଦେଇଦେନି ମସଲା ଗୁଣ୍ଡ, ଯେନ୍ତାକି ଜିରା, ଧନିଆ, ଲଙ୍କା ଟିକେ। ତ ଏଇ ତିନିଟା ଗୁଣ୍ଡ କରିଦେଇଥିନି ଆଉ ଦେଇଦେନି। ଦେଇ ସାରିଲା ପରେ ତାକୁ ଟିକେ ଭାଜିଦେନି ଆର୍ ପାଣି ଟିକେ ଦେଇଦେନି। ତ ଏବେ ଆମର ମସଲା ଟିକେ ଆଉ ଟିକେ ହେଇଗଲା। ହେଲା ପରେ ଏବେ ମୁଇଁ ଦେଇଦେନି କାଜୁ ଆର୍ ଟମାଟୋ ବଟା, ଗୋଟେ ସାଙ୍ଗେ ବାଟି ଦେଇଥିନି, ତ ତାକେ ଦେଇଦେନି। ମୁଁ ସବୁ ଦେଇ ସାରିଲା ପରେ ମୁଁ ତାକେ ଭଲସେ ଘାଟିଦେନି, କାଣାକି କାଜୁ ଦଉଛନ୍ ବୋଇଲେ ତାକେ ଭଲସେ ଘାଟି ଦେବେ, କାଣାକି କରେଇ ନ ନେଲେ ଲଟକି ଯିବା। ତ ଏବେ ମୁଇଁ ତାର ଉପରେ ଦେଇଦେନି ପାଏନ୍। ପାଏନ୍ ଦେଇ ସାରିଲା ପରେ ମୁଇଁ ତାକେ ଭଲ ଭାବରେ ଘାଟିଦେନି। ଘାଟି ଦେଇ ସାରିଲା ପରେ ଯେତେବେଲେ ଫୁଟିଗଲା, ତାର ଉପରେ ଦେଇଦେନି ମୁଇଁ ପନିର ଯେତେ ସବୁ ଛାନିଥିନି। ତ ସବୁ ପନିର ଦେଇ ସାରିଲା ପରେ ମୁଇଁ ତାକେ ଭଲ ଭାବରେ ଘାଟିଦେନି। ଘାଟି ଦେଇ ସାରିଲା ପରେ ତାର ଉପରେ ମୁଇଁ ଦେଇଦେନି ନୁନ୍। ନୁନ୍ ଦେଇ ସାରିଲା ପରେ ମୁଇଁ ଦେଇଦେନି କ୍ୟାପ୍ସିକମ୍ ଭାଜଲାଟା। ତ ଏବେ ଆମର ପନିର ହେଲା, ତ ତାର ଉପରେ ଦେଇଦେମା ପାଏନ୍। ପାଏନ୍ ଦେଇ ସାରିଲା ପରେ ତାକେ ଆମେ ଛାଡ଼ିଦେମା ହେବାର୍ ଲାଗି। ତ ଏବେ ଆମର ପନିର ହେଇଗଲା। ତ ଏବେ ମୁଁ ଗ୍ୟାସ୍କେ ଅଫ୍ କରିଦେନି ଆଉ ବାହାର କରିଦେନି। ତ ଏଇଟା ମୋର୍ ବାପା ଆନିଥିଲେ ଶେଉଲ ମାଛ। ତ ମୁଇଁ ଫାର୍ଷ୍ଟ କରି ଦେଖୁଛେଁ ଶେଉଲ ମାଛ, କେବେ ବି ନି ଦେଖିଥି। ତ ଏଇଟା ମତେ ଟିକେ ଡର୍ ଲାଗୁଥିଲା, କେବେ ବି ନି ଧରବାର୍ ଯେ। ତ ଏଇଟା ଦେଇଦେନି ମୋର୍ ମା'କେ କାଟବାର୍ ଲାଗି। ତ ମୋର୍ ମା ଫାର୍ଷ୍ଟ କାଟିକି ସବୁଆଡ଼େ ଛଡ଼େଇ ଛୁଡ଼ା ଦେଲେ। ଛଡ଼େଇ ଛୁଡ଼ା ଦେଇ ସାରିଲା ପରେ ତାପରେ ଧୀରେ ସୁସ୍ଥେ କାଟି ପକାଲି। ତ ସବୁ କାଟିଲା ପରେ ମାଛ ମୁଣ୍ଡ ଟିକେ କାଟି ନି ପାରିଲେ। ତ ସେଥିର୍ଲାଗି ସେ ଚକୁ ମାଗଲେ ମୋତେ, ଆଉ ଧୀରେ ସୁସ୍ଥେ କାଟୁଛ। ମୁଁ ତ ଦେଖିକରି ହସ୍ନି, ଯେହେତୁ ମୁଇଁ ବି କାଟି ନି ଜାନେ। ତାପରେ ସବୁ ସଫାସୁଫି କରିସାରିଲା ପରେ ଆନିକରି ଛାନିଦେଲେ। ଛାନି ଦେଇ ସାରିଲା ପରେ ବାହାର କରିଦେଲେ। ତ ଏବେ ବସାଲେ ତୁନ୍। ତ ସେ ତରକାରୀ ବସାଲା ଭିତରେ ମୁଇଁ ମୋର୍ ଭାତ କାଢ଼ି କୁଡ଼ା ଦେନି ଆରୁ ଆସ୍ନି ଆରୁ ବସିକରି ଖାଏନି। ତ ଆମ ଘରେ ହେଇଥିଲା ଆଜି ପନିର୍ ତରକାରୀ, ଓଏଲ୍ ଭଜା ଆର୍ ଆମ୍ ଚଟଣି, ତା ସହିତ ମାଛ୍, ଯେନ୍ତାକି ମୁଇଁ ନି ଖାଏ। ତ ଏଇଟା ମୁଇଁ ବସିକରି ଖାଏନି। ତ ସବୁ ଖାଇଲା ଭିତରେ ମୋତେ ସବୁ ଭଲ୍ ଲାଗୁଥିଲା, ଆର୍ ବେଶୀ କରି ମୋତେ ପନିର୍ ତରକାରୀ ଭଲ୍ ଲାଗୁଥିଲା। ତ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ରହିଲି, ଜୁହାର୍।